ଜୟ ଜଗନ୍ନାଥ ସାଙ୍ଗମାନେ ପବିତ୍ର ଦୋଳ ପୂର୍ଣ୍ଣମୀରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ତ ଆଜି ଇଏ ଘରେ କିଛି କାମ କରୁନି, ତାକୁ ବର୍ତ୍ତମାନ ଘରକୁ ପଠାହବ। ସିଆଡ଼ୁ ଅଫିସରୁ ସିଧା ଘରକୁ ଯିବୁ, ଇଆଡ଼େ ଆସିବାର ନା ନାହିଁ। ଚାଲ ତାର ପ୍ୟାକିଂ କ'ଣ କରିବା, ମୁଁ ନିଜେ ପ୍ୟାକିଂ କରିକି ତାକୁ ଛାଡ଼ିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ବର୍ତ୍ତମାନ ସେ ବାହାର କରୁଛି କେଉଁ ଡ୍ରେସ୍ ନେଇକି ଯିବ କ'ଣ ନାହିଁ। ସେ ମନା କରୁଛି ମୁଁ ଯିବିନି, ହେଲେ ମୁଁ କହୁଛି ନା ତୁ କାମ ଦାମ କିଛି କରୁନୁ ମାନେ ଶୀଘ୍ର ଘରକୁ ଯା। ତ ଯେହେତୁ ବୋହୂ ନାହିଁ ସିଏ କାମ ବେଶୀ କରିବାକୁ କହୁଛି, ତ ତାର ସବୁ ପ୍ୟାକିଂ ପତ୍ର ସବୁ କରାହେଇଯାଉଛି। ସିଏ ବର୍ତ୍ତମାନ ଯିବ ଗାଁକୁ, ଆଉ ଆସିବାର ଚାନ୍ସ ନାହିଁ। ସିଧା ଯା ଗାଁକୁ। ଆସିକି କିଛି କାମ ଦାମ କରୁନି। କହିଲେ ଦେଖି ମୁଁ ସାନଟା ହେଇ କେତେ କରିବି, ସେ ବଡ଼ ହେଇ କିଛି କରିବନି ଯଦି। ତ ସେଥିପାଇଁ ଯଦି ମୁଁ ଏକା କରିବି ତାହେଲେ ତୁ ଚାଲ। ତ ସିଏ ଯେହେତୁ କହିଲେ ନାଇଁ ମୁଁ ଏକା ଯାଇପାରିବିନି, ତୁ ଆସେ ମୋତେ ଅଧା ବାଟ ଛାଡ଼ିବାକୁ, ମୁଁ ତାକୁ ଗଲି ଅଧା ବାଟ ଯାଇ ଛାଡ଼ିବାକୁ। ତ ଚାଲନ୍ତୁ ମୁଁ ତାକୁ କେଉଁ ବାଟ ଯାଇ ଛାଡ଼ୁଛି ଦେଖିକି ଆସିବା। ବର୍ତ୍ତମାନ ଗୋହିରା ପାଖରେ ଆମେ ଯାଇକି ପହଞ୍ଚିବୁ। ଏବେ ଗୋଟେ ଦହିବରା ଷ୍ଟଲ୍ ଅଛି, ତ ସେଇ ଦହିବରା ସେଠି ଟିକେ ନାକୁ ଖାଇବୁ। ସେଠି ରବି ଭାଇଙ୍କ ଷ୍ଟଲ୍ ତାଙ୍କର ଫେମସ୍ ସେଇଠି। ଆଉ ଆମେ ଯାଇକି 8ଟା ସାଢ଼େ 8ଟା ଭିତରେ ପହଞ୍ଚିଥିଲୁ, ଦେଖନ୍ତୁ ଏତେ ଗହଳି। ତ ଚାଲନ୍ତୁ ଯିବା, ତାଙ୍କୁ କହିବା ଦେବେ ଖାଇବାକୁ। ତ ତାଙ୍କର ଯେଉଁ ପ୍ଲେଟ୍ ଥିଲା, ଏତେ ଲୋଡେଡ଼ ପ୍ଲେଟ୍ ତାଙ୍କର, ମାନେ 40 ଟଙ୍କାରେ ଏକଦମ ପେଟ ଫୁଲ୍। ମାନେ ତୁମ ପେଟ ଫାଟିଯିବ କହିଲେ, ତୁମେ ଦହିବରା ଖାଇଲା ବେଳକୁ ତୁମ ପେଟ ପୁରା ଫୁଲ୍ ପୁରା। ଦେଖନ୍ତୁ ଭାଇ ଲୋକମାନେ ପୁରା ଜାମ୍। ଗୋହିରା ପାଖରେ ଜଷ୍ଟ ଗୋହିରା ପଛକୁ ଟିକେ ରହିବ। ତ ଆମେ ଦୁଇ ଭଉଣୀ ଯାକ ଖାଇ ଦେଇଥିଲୁ। ଖାଲି ତ ଖାଇବାକୁ ହାଁ ଆଉ, ସେଥିପାଇଁ ଆମ ଶରୀର ଦେଖୁଛ ତ ଏମିତି ଆଉ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।